जगन्नाथ सांग मैंने शुभ सकाल आशा करছি ଆପଣ ମାନେ ବହୁତ ଭଲରେ ଥିବେ କାହିଁକିନା ମୁଁ ବି ବହୁତ ଭଲରେ ଅଛି କାହିଁକିନା ଆଜି ଆପଣମାନଙ୍କ ପାଇଁ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ଭିଡ଼ିଓ ନେଇକି ଆଇଛି ଆଜି କାହିଁକିନା ଯାଉଛୁ ଆମ ଗାଁ ଶିବ ମନ୍ଦିର ପାଖକୁ ଆଉ ଆପଣମାନଙ୍କୁ ଦେଖେଇବି କାହିଁକି ବହୁତ ବଡ଼ ପୋଖରୀଟିଏ ହେଉଛି କାହିଁକିନା ଆପଣମାନଙ୍କୁ ଦେଖେଇବି ମୁଁ ବି ଦେଖିବି ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜି ମୁଁ କାହିଁକିନା ମୋ ସାଙ୍ଗକୁ ଫୋନ୍ କରି ଡାକିଥିଲି ମୋ ସାଙ୍ଗ ବି ଆସାଇଲାଣି ଦେଖେ ସେଠି କଥା ହେଉଛି ଆଉ ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ଯାଇକି ବ୍ଲଗ ଭିଡ଼ିଓ ଦେଖାଉଛୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଆମେ ପହଞ୍ଚି ସାରିଛୁ ଆମ ଯେଉଁ ବରଗଛ ପାଖରେ ଆଉ ଏବେ ବରଗଛ ଆପଣ ଦେଖିପାରିବେ କାହିଁକିନା ଏଇଟା ହେଲା ପଶୁ ମେଡ଼ିକାଲ ଆଉ ସେ ପାଖରେ ରହିଲା କି ଆମର ପାଣି ପଞ୍ଚାୟତ ଘର କାହିଁକିନା ପାଣି ଏଇଠି ସବୁ ଗୋଟେ ବୋର୍ ହେଇଛି ଆଉ ଏବେ ଆମ ସାଙ୍ଗ ଅଛି କାହିଁକିନା ମନ୍ଦିର ସେ ସାଇଡ଼୍ରେ ଅଛି ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି ଆସିକି ଆମେ ପହଞ୍ଚି ସାରିଛୁ ଆମ ମନ୍ଦିର ପାଖରେ ଆଉ ମୋ ସାଙ୍ଗ ବି ଅଛି ଆପଣ ଦେଖିପାରିବେ ମନ୍ଦିର ବି ହେଇଛି ବହୁତ ଭଲ ଡିଜାଇନ୍ ବି ହେଇଛି ଚାଲନ୍ତୁ ଆମ ଭିତରୁ ପଶିକି ଆପଣମାନଙ୍କୁ ଦେଖାଉଛି ଏବେ ଆପଣମାନେ ଦେଖିପାରୁଥିବେ ମୁଁ ମନ୍ଦିର ଭିତରକୁ ଯାଉଛି ଆଉ ମୁଁ ଦେଖିବାକୁ କହିବି ଭିତରୁ ଆଣି ଦେଖିବ କାହିଁକିନା ଏଇଟା ଦେଖନ୍ତୁ ଏଇଠି ଗୋଟେ ହନୁମାନ ଠାକୁର ଅଛି ବହୁତ କାଳରୁ ଅଛି ଆଉ ତାଙ୍କ ଭିତରକୁ ଆପଣମାନଙ୍କୁ ଆପଣମାନେ ତ ଦେଖିପାରିବେ କାହିଁକିନା ମନ୍ଦିର ଭିୟୁଟା କେତେ ସୁନ୍ଦର ଭାବରେ ହେଇଛି ଆଉ ସେପଟେ ରହିଲା ପାର୍ବତୀ ମନ୍ଦିର ଆଉ ପଛପଟରେ ବହୁତ ଠାକୁର ବି ଅଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣ ଦେଖନ୍ତୁ ଲାଜେ କେମିତି ଲାଗୁଛି ମାନେ ଏଇଟା ହେଲା ଆମର ଗଣେଶ ମନ୍ଦିର ଆଉ ସେ ଗଣେଶ ଠାକୁର ଆଉ ଆମ ଏବେ ନୂଆ ବହୁତ ଡିଜାଇନ୍ ହେଇଛି କାହିଁକିନା ଏବେ ଏତେ ଭଲ ହେଇନଥିଲା କଲର୍ ଫଲର୍ ବି ବହୁତ ଡିଜାଇନ୍ ହେଇଛି ବହୁତ ଭଲ ଲାଗୁଛି ୟୁନିକ୍ ଲାଗୁଛି ମସ୍ତ ଲାଗୁଛି ଆଉ ଆପଣ ତ ଦେଖିପାରିବେ ଏଇଠି ଗୋଟେ ବହୁତ ଭଲ ଠାକୁରଟେ ଗଣେଶ ଠାକୁରଟେ ବି ଏଠି ଅଛି ଆଉ ଆମର ପଛପଟୁ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ନଜାରା ଆପଣଙ୍କର ଲାଜେ ଦେଖନ୍ତୁ କେମିତି ଲାଗୁଛି ଆଉ ଏଠି ଗୋଟେ ଛୋଟ ମୂର୍ତ୍ତିଟେ ଅଛି ଆପଣ ତ ଦେଖିପାରୁଥିବେ କାର୍ତ୍ତିକ ମୂର୍ତ୍ତି ଆଉ ଏଇଟା ଦେଖ ବହୁତ ବଡ଼ ଶିବ ମୁଣ୍ଡରେ କରାଯାଇଛି ଶିବ କୁଣ୍ଡଟେ କରାଯାଇଛି ଯଦି ଆପଣମାନେ ତ ଦେଖିପାରୁଥିବେ ବହୁତ ମସ୍ତ ଲାଗୁଛି ଆପଣମାନେ କେବେ ଆସନ୍ତୁ ଏ ରତଳାଙ୍କୁ ଆଉ ଦେଖି ଯାଆନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି ଆଉ କାହିଁକିନା ଏ ପାଖରେ ହେଲା ପାର୍ବତୀ ମନ୍ଦିର ଆଉ ଆପଣମାନେ ବି ପାର୍ବତୀ ମନ୍ଦିରକୁ ଦେଖେଇବି ବହୁତ ଭଲ ଲାଗିବ ହନୁମାନ ମନ୍ଦିର ବି ଅଛି ସେ ସାଇଡ଼୍ରେ ଆଉ ଆପଣମାନଙ୍କୁ ଦେଖୁଛି ଦେଖନ୍ତୁ କେମିତି ଲାଗୁଛି ଆପଣ ତ ଦେଖିପାରୁଥିବେ ଏଇଟା ହେଲା ହନୁମାନ ଠାକୁର ମନ୍ଦିର ଆଉ ସେଠି ବାବା ବି ବସିଛନ୍ତି ଆଉ ତାପରେ ସେଠି ଗୋଟେ ଠାକୁରଟେ ଅଛି ଆପଣମାନଙ୍କୁ ଦେଖୁଛି ଆପଣ ଦେଖନ୍ତୁ କେମିତି ଲାଗୁଛି କାହିଁକିନା ଆପରେ ଆପଣମାନଙ୍କୁ ଦେଖିବି କାହିଁକିନା ପୋଖରୀ ତିଆରି ହେଉଛି ମସ୍ତ ଲାଗୁଛି ସେ ପୋଖରୀ ବହୁତ ଭଲ ଲାଗୁଛି କାହିଁକିନା ଆଗଠାରୁ ଅପେକ୍ଷା ଏବେ ବହୁତ ଭଲ ଲାଗୁଛି ଆପଣ ଦେଖିପାରୁଥିବେ ଛୋଟ ଛୋଟ ଠାକୁର ବି ଅଛି ଏଠି ଆଉ ଭିତରକୁ ବି ଯାଇକି ଆପଣ ନଜାରା ଦେଖେଇବି ଆପଣ ଲାଜେ ଦେଖନ୍ତୁ ଦେଖିପାରିବେ ସାଙ୍ଗମାନେ ବହୁତ ଭଲ ମୂର୍ତ୍ତି ହେଇଛି କାନ୍ଥ ଦିହରେ ଆଉ ଦେଖନ୍ତୁ ବହୁତ ମସ୍ତ ଲାଗୁଛି ଆଉ ଚାଲନ୍ତୁ ଦେଖିବା ଗୋଟେ କାହିଁକିନା ରହିଲା ଶନି ମନ୍ଦିର ଆଉ ଶନି ମନ୍ଦିର ଭିତରକୁ ଯିବା ଆଉ ଦେଖିବା ତାଙ୍କ ଭିତରେ କ'ଣ ଲାଗୁଛି ବହୁତ ଜୋର କାହିଁକିନା ପବନ ହେଉଛି କାହିଁକିନା ବର୍ଷା ବି ଆସିଲାଣି ଆପଣ ଦେଖିପାରୁଥିବେ ଚାଲନ୍ତୁ ଭିତରୁ ଯାଇକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଆପଣ ତ ଦେଖିପାରୁଥିବେ ଶନି ମନ୍ଦିର ଭିତରେ ଠାକୁର ଅଛନ୍ତି ମାନେ ତାଲା ପଡ଼ିଛି ଆଉ 10ଟା ସୁଦ୍ଧା ଆପଣ ଖୋଲା ହେଇଯିବ ମନ୍ଦିର ଆଉ ଏଠି ଦେଖିପାରୁଥିବେ ଗୋଟେ ଛୋଟ ମୂର୍ତ୍ତିଟେ ଅଛି ଚିଲ ମୂର୍ତ୍ତି ଆଉ ପଛପଟୁ ଯାଇକି ଆପଣମାନଙ୍କୁ ନଜାରା ଦେଖାଉଛି ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓଟା ଏଇ ଦେଖନ୍ତୁ ଏଠି ବି ଗଣେଶ ଠାକୁର ବି ଅଛନ୍ତି ଆଉ ବହୁତ ବର୍ଷରୁ ହେଲାଣି ବି ଠାକୁର ହେଲାଣି ଆଉ ପଛପଟୁ ଆମେ ଯିବା ଭଲସେ ଆପଣ ତ ଦେଖିପାରୁଥିବେ ଆଉ ଆପଣ ତ ଦେଖନ୍ତୁ ଏଠି ଗୋଟେ ଅଛି ଶନି ଠାକୁର ଆଉ ଆପଣ ଦେଖିପାରୁଥିବେ ଗୋଟେ ହନୁମାନ ମୂର୍ତ୍ତିଟିଏ ଅଛି ବହୁତ ସୁନ୍ଦର ଲାଗୁଛି ଆଉ ଚାଲନ୍ତୁ ଆଗକୁ ଯିବା ଆପଣମାନଙ୍କୁ ଦେଖେଇବା ଆପଣମାନେ ତ ଦେଖିପାରିବେ ବହୁତ ଭଲ ଲାଗୁଛି ଯଦି ଆପଣମାନଙ୍କୁ এই ভিডিওটা ভালো লাগিଥାଏ তাহলে লাইক ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି ବହୁତ ମାତ୍ରାରେ ସେୟାର କରନ୍ତୁ କାହିଁକିନା ଏ ଭିଡ଼ିଓ ମୁଁ ପହଞ୍ଚୁ ସମସ୍ତଙ୍କ ପାଖକୁ ମୋତେ ବି ବହୁତ ଖୁସି ଲାଗିବ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ଆପଣମାନେ ଦେଖିପାରିବେ କାହିଁକିନା ଏଇଟା ହେଲା ପୋଖରୀରେ ଯେଉଁଟା ଆପଣଙ୍କ କଥା କହୁଥିଲି ମସ୍ତ ହେଇଛି ଦେଖିବେ ଖାଲି ପଥର ସାଇଡ଼୍ରେ ଲଗେଇଦେବେ ମସ୍ତ ଲାଗିବ ଆଉ ଏଇଟା ତିଆରି ସରିଲା ପରେ ଆପଣମାନେ ଦେଖିବେ ମସ୍ତ ଲାଗିବ ଆପଣମାନେ ଦିନେ ଆସନ୍ତୁ ରତଳା ଗାଁକୁ ଆପଣମାନେ ଦେଖିକି ଜାଣିବେ ମସ୍ତ ଲାଗୁଛି କେମିତି କ'ଣ ଲାଗୁଛି ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏ ଭିଡ଼ିଓଟା ସମସ୍ତ ପାଖକୁ ପହଞ୍ଚୁ କାହିଁକିନା ମୁଁ ବି ବହୁତ ଖୁସି ହେବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ନେଇକି ଆସିବି ଆପଣ ଦେଖିବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କାହିଁକିନା ମନ୍ଦିର ପଛପଟରେ କାହିଁକିନା ବହୁତ ଭଲ ପୋଖରୀଟିଏ ହେଉଛି ଆଉ ବି ଡୋଜର ବି ଚାଲିଛି କାମ ବି ଚାଲିଛି ବହୁତ ଭଲ ଲାଗୁଛି ଆଉ ଏମିତି ନୂଆ ନୂଆ ଜିନିଷ ହେଉଛି ଆମ ଗାଁରେ ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆମେ ଆସି ପହଞ୍ଚି ସାରିଛୁ ଆମର ସେଇ ଯେଉଁ ପୋଖରୀ କଥା କହୁଥିଲୁ ଯେଉଁ ପୋଖରୀ କଥା ଆପଣମାନଙ୍କୁ ଦେଖେଇଛୁ ବି କାହିଁକିନା ଏବେ ପାହାଚ ବହୁତ ଭଲ ହେଇଛି ପାହାଚ ବି କାହିଁକିନା ଏଇଠି ପଥର ହବ ମଝିରେ ଗୋଟେ ଭଲ ଠାକୁରଟେ ବସିବ ଆଉ କୁଣ୍ଡ ଠାକୁର ଗୋଟେ ଆଉ ଆପଣମାନେ ଦେଖନ୍ତୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ସେୟାର କଲେ ହିଁ ଆଗକୁ ମୁଁ ବଢ଼ିବି ଆପଣମାନଙ୍କ ସହିତ ନୂଆ ନୂଆ କିଛି ୟୁନିକ୍ ବ୍ଲଗ୍ ଭିଡ଼ିଓ ନେଇକି ଆସିବି ଆପଣମାନେ ବି ଦେଖିବେ ବହୁତ ଆପଣମାନଙ୍କୁ ଏନ୍ଜୟ ଲାଗିବ ବି ମୋତେ ବି ବହୁତ ଏନ୍ଜୟ ଲାଗିବ କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆଉ ଖୁସି ବି ଲାଗିବ ସାଙ୍ଗମାନେ ଘରକୁ ଯାଉଛୁ
आपण तो बेसी समय ब्लॉग वीडियो देखै पारुनी आशा करूँ आपण मानक ये ब्लॉग वीडियोटा बहुत भल लगे जदि आपण मानक वीडियोटा बहुत भल लगे तो लाइक और सब्सक्राइब करिया जमार भूलिए नहीं तुम सब जान आपण छोट छोट ब्लॉग वीडियो यूनिक ब्लॉग वीडियो नहीं कि आसूची आदि आपण मानक बहुत भल लगी ताल बहुत मात्रा शेयर करूँ मैंने शेयर कले मुझे आगू बढ़ी आपण मान सहित मिलमिशिक रही देखिया कौन हो आगू कहीं बेसी समय ब्लॉग वीडियो बनई पारूँ रखुची जय जगन्नाथ।